ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ପ୍ରଫେସର ଛେନୁ ପଟ୍ଟନାୟକ। ମୋର ଆଜିର ଶୀର୍ଷକ ରହିଛି ସନ୍ଦେହରେ କରୋନା। ଆଶା କରେ ଆପଣମାନେ କରୋନାର ଏଇ ଅନ୍ତିମ ପର୍ଯ୍ୟାୟରେ ସମସ୍ତେ ସୁରକ୍ଷିତ ଓ ସଚେତନ ଥିବେ। ଆମେ ଆଜି ଯେଉଁ ଧୈର୍ଯ୍ୟର ସହ ଏ କରୋନାକୁ ମୁକାବିଲା କରୁଛେ, ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କରୋନାର ବିଶାଳ କାୟାରେ ଆଜି ସାରା ଜଗତ କବଳିତ। କାହାର ବିଶ୍ୱାସ ନାହିଁ। ଛୁଆଁ ଅଛୁଆଁ, ସାମାଜିକ ଦୂରତା, ଡାକ୍ତର ଡାକ୍ତରଖାନା, ଔଷଧ, ଧନ ସମ୍ପତ୍ତି, କ୍ଷମତା, ଶାସନ ପ୍ରଶାସନ, କାହା ଉପରେ ବିଶ୍ୱାସ ନାହିଁ। ସମସ୍ତେ ଜୀବନ ବିତେଇବା ପାଇଁ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ବଞ୍ଚିବା ପାଇଁ ସମସ୍ତଙ୍କର ସବୁ ବାଟ ବନ୍ଦ ହୋଇସାରିଥିବା ବେଳେ ଠାକୁରଙ୍କ ଶରଣ, ଠାକୁରଙ୍କ ନିକଟରେ ଶରଣ ଓ ପ୍ରଭୁ କୃପା କେବଳ ବିକଳ୍ପ ହୋଇଛି। ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ଶରଣ ଯାଇ ପ୍ରାର୍ଥନା କରିବା ଏବଂ ଶପଥ କରିବାକୁ ଯାଇ କହିବା, ହେ ପ୍ରଭୁ, ଆଗରୁ ମୁଁ ଯାହା ବଞ୍ଚୁଥିଲି ତା ଅସଲି ଜୀବନ ନଥିଲା ବୋଲି ମୁଁ ଆଜି ହୃଦୟଙ୍ଗମ କରୁଛି। ମୁଁ ଆଜି ବଞ୍ଚିବି କେବଳ ସମାଜ ପାଇଁ, ସମଷ୍ଟି ପାଇଁ। କରୋନାର ଦୁଇ ଦୁଇଟା ଲହର ମୋତେ ଆଜି ଜଣାଇ ଦେଇଛି, ଜୀବନ କେବଳ ବ୍ୟକ୍ତିଗତ ନୁହେଁ, ଜୀବନ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଜୀଇବା ହିଁ ଜୀବନ ଅଟେ। ଯାହାକି ଆପଣ ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କହିଥିଲେ, ଅନ୍ୟମାନଙ୍କ ପାଇଁ ଜୀଇବାର ନାମ ହେଉଛି ଜୀବନ। ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଆପଣ କହିଲା ବେଳେ ପୁଣି ଥରେ ଦର୍ଶାଇ ଦେଇଥିଲେ, ହେ ପାର୍ଥ, ତୁମର ଜୀବନରେ ଏପରି ଭାବ ରହିବା ପରେ ରହିବା ଦରକାର। ତୁମେ ତୁମର ନୁହଁ, ତୁମେ ତୁମ ସମ୍ପର୍କର ନୁହଁ, ତୁମେ ସମାଜର। ଏହାର ପରିବର୍ତ୍ତନରେ ଦେଖିବ କିପରି ସମାଜ ତୁମକୁ ଆଉ ତୁମ ସମ୍ପର୍କକୁ ବିପରୀତ ପରିସ୍ଥିତିରେ ମଧ୍ୟ ଆପଣାଇ ସୁରକ୍ଷିତ କରୁଛି। ଏସବୁ ଭାବ ଆମମାନଙ୍କ ପାଖରେ ରହିବା ଦରକାର, ଯାହାକି ଠାକୁର ଆମକୁ ପରୀକ୍ଷା କରିବା ପାଇଁ ଏ କରୋନା ପରି ଏକ ଦୁର୍ବିସହ ପରିସ୍ଥିତି ଆମକୁ ଦେଇଛନ୍ତି। ମୋର ଏଇ କେଇ ପଦ କଥାକୁ ବନ୍ଧୁମାନେ ରଖିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ। ନମସ୍ତେ।